ମହାଶିବରାତ୍ରିରେ ସାରା ଅଲ୍ଲୀ ଭଗବାନ ଶିବଙ୍କୁ ପୂଜା କଲେ। ଏହାକୁ ଦେଖି କଟ୍ଟରପନ୍ଥୀ ମୁସଲମାନମାନେ ତାତିଲେ, କହିଲେ ପଥରକୁ ପୂଜା କରୁଛ, ଲାଜ ଲାଗୁନାହିଁ। ବଲିଉଡ ଅଭିନେତ୍ରୀ ସାରା ଅଲ୍ଲୀ ଖାନ ସବୁବେଳେ ଇସଲାମୀ କଟ୍ଟରପନ୍ଥୀଙ୍କ ଟାର୍ଗେଟରେ ଆସିଥାନ୍ତି। ସେ ପୂର୍ବରୁ ଉଜ୍ଜୟିନୀର ମହାକାଳେଶ୍ୱର ଉତ୍ତରାଖଣ୍ଡର କେଦାରନାଥଠାରେ ମନ୍ଦିର ଦର୍ଶନ କରି ଆଶୀର୍ବାଦ ନେଇଥିବା କାରଣରୁ ଇସଲାମୀ କଟ୍ଟରପନ୍ଥୀମାନେ ତାଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ଅପଶବ୍ଦ କହି ଆସିଛନ୍ତି। ମହାଶିବରାତ୍ରି ଦିନ ସାରା ଅଲ୍ଲୀ ଖାନ ପୁଣି ଥରେ ମୁସଲମାନ କଟ୍ଟରପନ୍ଥୀମାନଙ୍କର ଟାର୍ଗେଟରେ ଆସିଯାଇଛନ୍ତି। ତାଙ୍କର ଭୁଲ କେବଳ ଏତିକି ଥିଲା ଯେ ପବିତ୍ର ମହାଶିବରାତ୍ରି ଦିନ ସାରା ଅଲ୍ଲୀ ଖାନ ଓଁକାରେଶ୍ୱର ମନ୍ଦିରରେ ବସି ମଥାରେ ଚନ୍ଦନ ଲଗାଇ ଫଟୋ ଉଠାଇଥିଲେ ଓ ଏହାକୁ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏହି ଫଟୋ କଟ୍ଟରପନ୍ଥୀ ମୁସଲମାନମାନଙ୍କୁ ଭଲ ଲାଗିଲା ନାହିଁ ଓ ସେମାନେ ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଅହମ୍ମଦ ନାମକ ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ଲେଖିଛନ୍ତି, ମୁନାଫିକ୍, ତୁମେ ନା ତ ମୁସଲମାନ ନା ତ ହିନ୍ଦୁ। ଅନ୍ୟ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ଲେଖିଛନ୍ତି, ତୁମେ ମୁସଲମାନ ହୋଇ ଏପରି କାମ କରୁଛ, ତୁମକୁ ଲାଜ ଲାଗୁନାହିଁ। ଅଜିମ୍ ସୈଫି ନାମକ ଜଣେ ସୋସିଆଲ ମିଡିଆ ୟୁଜର ଲେଖିଛନ୍ତି, ତୁମେ କେବେ ନମାଜ ପଢ଼ିଛ। ନୋଫେଲ ୟାସିନ ନାମକ ଜଣେ ୟୁଜର ଲେଖିଛନ୍ତି, ତୁମର ନାମ ମୁସଲମାନ ଭଳି ହେଲେ ତୁମେ ହିନ୍ଦୁଙ୍କ ଭଳି ହରକତ କରୁଛ। ମନୋମେହନ ନାମକ ଜଣେ ୟୁଜର ସାରାଙ୍କୁ ଜ୍ଞାନ ଦେଇ କହିଛନ୍ତି, ହାଏ, ତୁମେ ତ ମୁସଲମାନ, ତୁମେ ସିନେମାରେ କାମ କରୁଛ, ସର୍ଟସ୍ ପିନ୍ଧୁଛ, ଏହା ବୁଝି ହେଉଛି, କିନ୍ତୁ ପ୍ଲିଜ୍ ସିର୍କ ତ କର ନା, ତୁମେ କାହିଁକି ବୁଝିପାରୁନ, ତୁମେ ଜାଣିଛ ନା ନାହିଁ, ଏହି ଦୁନିଆ ପରେ ଆଉ ଏକ ଦୁନିଆ ରହିଛି ଯାହା ସବୁଦିନ ପାଇଁ ରହିବ। ମୁସଲମାନମାନଙ୍କ ପାଇଁ ଜୀବନ ମରିବା ପରେ ହିଁ ଆରମ୍ଭ ହୋଇଥାଏ, ଏହା ହିଁ ହେଉଛି ସତ, ମୋ କଥା ବୁଝିପାରୁଛ ତ। ସାରାଙ୍କ ଉପରେ ଇସଲାମୀ କଟ୍ଟରପନ୍ଥୀଙ୍କ ଆକ୍ରମଣ କିଛି ନୂଆ କଥା ନୁହେଁ, ତାଙ୍କ ଉପରେ ଏଭଳି ଆକ୍ରମଣ ବାରମ୍ବାର ହୋଇଆସିଛି। ମହାକାଳେଶ୍ୱର ମନ୍ଦିର ହେଉ ବା କେଦାରନାଥ ମନ୍ଦିର, ଫଟୋ ମାମଲା ହେଉ ବା ଅନ୍ୟ ମନ୍ଦିର, ସବୁବେଳେ ଇସଲାମୀ କଟ୍ଟରପନ୍ଥୀମାନେ ସୋସିଆଲ ମିଡିଆରେ ତାଙ୍କୁ ଗାଳିଗୁଲଜ କରିଥାନ୍ତି। କେବଳ ସେତିକି ନୁହେଁ, ସେ ଥରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଏହି କଟ୍ଟରପନ୍ଥୀମାନେ ଆକ୍ରମଣ କରିଥିଲେ। ତେବେ ଏହା ସତ୍ତ୍ୱେ ସେ କଟ୍ଟରପନ୍ଥୀଙ୍କୁ ଡରି ଏହାକୁ ଛାଡ଼ି ନାହାନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।